ଚାଲିଛି ସୋଲର ସୁନ୍ଦର ସୁନ୍ଦର ଫୁଲ, ବାଉଁଶ କାଠିରେ ଯୋଡ଼ି ସେଥିରେ ଖଞ୍ଜା ଯାଉଛି ସୁଗନ୍ଧିତ ଫୁଲ, ତିଆରି ହେଉଛି ମହାପ୍ରଭୁଙ୍କ ସୁନ୍ଦର ଟାହିଆ। ଆଉ ଏଇ ଟାହିଆ ଲଗାଇ ସୁନ୍ଦର ଦିଶୁଛନ୍ତି କାଳିଆ ସାନ୍ତ। ଏ ହେଉଛି ରାୟଗଡ଼ା ଗୁଣପୁରର ଖୁଣ୍ଟିଆ ସେବାୟତଙ୍କ ପରିବାର, ଯିଏ ମହାପ୍ରଭୁ ଓ ମାତା ସୁଭଦ୍ରାଙ୍କ ମସ୍ତକରେ ବିମଣ୍ଡିତ କରୁଥିବା ଟାହିଆ ପ୍ରସ୍ତୁତ କରନ୍ତି। ଗଜବେଶଠାରୁ ଟାହିଆ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଆସୁଛି। ଅନେକ ବର୍ଷ ହେଲା ଆମେ ଏହି ଟାହିଆ କରି ଆସୁଛୁ। ଆଉ ଏହି ଟାହିଆ ଆରମ୍ଭ କରିବା ପାଇଁ ଆମେ ପାଖାପାଖି 15 ଦିନ ପୂର୍ବରୁ ଏହି କାର୍ଯ୍ୟ ଆମେ ଆରମ୍ଭ କରି ଆସୁଛୁ। ଏବଂ ଏଥିପାଇଁ ଯାବତୀୟ ଯାହା ଯାହା ଦରକାର, ବାଉଁଶ କାଠି, ଜରି, ଅଠା ଏବଂ ଚୁମୁକି ଇତ୍ୟାଦି ବ୍ୟବହାର କରି ଆମେ କରୁଛୁ ଏବଂ ଏହି କାର୍ଯ୍ୟ କରିବା ପାଇଁ ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ କରୁଛୁ। ଆଜି ରଥକୁ ବିଜେ କରିବା ସମୟରେ ମହାପ୍ରଭୁ ଯେଉଁ ଟାହିଆ ପରିଧାନ କରିଥାନ୍ତି ତାକୁ ଗୁଣପୁରର ବାସିନ୍ଦା ଖୁଣ୍ଟିଆ ସେବାୟତ ଯୋଗାଇଥାନ୍ତି। ମହାପ୍ରଭୁଙ୍କ ମଙ୍ଗଳାର୍ପଣ ନୀତି ସରିବା ପରେ ସାତ ପାହାଚ ଆସିବା ସମୟରେ ଏହି ଆକର୍ଷଣୀୟ ଟାହିଆ ପରିଧାନ କରନ୍ତି ମହାପ୍ରଭୁ। ପୁରୀରେ ଶ୍ରୀ କାଳିଆ ଠାକୁରଙ୍କ ନିମନ୍ତେ 37 କାଠି ବଡ଼ ଟାହିଆ ପ୍ରସ୍ତୁତ ହୋଇଥିବା ବେଳେ ବଳଭଦ୍ରଙ୍କ ନିମନ୍ତେ 31 କାଠି ବିଶିଷ୍ଟ ଟାହିଆ ଆଉ ସୁଭଦ୍ରାଙ୍କ ଶ୍ରୀମସ୍ତକ ନିମନ୍ତେ ପାନିଆକିଆ ଚନ୍ଦ୍ରିକା ଲାଗି ହୋଇଥିବା ଟାହିଆ, ଶ୍ରୀ ସୁଦର୍ଶନଙ୍କ ନିମନ୍ତେ ଚୂଳ ଟାହିଆ ପ୍ରସ୍ତୁତ କରିଛନ୍ତି। ଭଗବାନଙ୍କର କାମ କରିବାର ଗୋଟେ ଅଲଗା ପ୍ରକାରର ଭାବ ସୃଷ୍ଟି ହେଉଛି। ଜଗନ୍ନାଥ ଅକ୍ଷୟ ତୃତୀୟାରୁ ଆରମ୍ଭ କରିକି ଆମେ ଜଗନ୍ନାଥଙ୍କର ସେବାରେ ନିୟୋଜିତ ରହୁଛୁ। ଗଜାନନ ବେଶରୁ ଆରମ୍ଭ କରିକି ଭଗବାନଙ୍କର ଯେଉଁ ପୂଜାର ଯେଉଁ ଟାହିଆ ଲାଗୁଛି, ଅପୂର୍ବ ଟାହିଆ, ସେ ଟାହିଆର ସମସ୍ତ ପ୍ରକାର କାରୁକାର୍ଯ୍ୟ ଆମେ କରୁଛୁ। ଏଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଭଗବାନ ଯେହେତୁ ଏଇ ବରଦାନଟା ଆମକୁ ଦେଇଛନ୍ତି, ଆମେ ବରଦାନ ବୋଲି ହିଁ ଭାବୁଛୁ। କିନ୍ତୁ ଗୁଣପୁରରେ କିଛିଟା ପରିବର୍ତ୍ତନ କରି ଦିଅଙ୍କ ଆକାରକୁ ଦେଖି ବାଉଁଶ କାଠିକୁ କମାଇ ନିର୍ମିତ ହୋଇଥାଏ ଟାହିଆ। କାରିଗରମାନେ ପ୍ରତ୍ୟେକ ଥର ପହଣ୍ଡି ଆଗରୁ ମନ୍ଦିର ଦ୍ୱାରେ ନେଇ ରଖିଥାନ୍ତି। ଏହି ଅପୂର୍ବ ଟାହିଆ ପ୍ରସ୍ତୁତ ନିମନ୍ତେ ମନ୍ଦିର ତରଫରୁ ସମସ୍ତ ପ୍ରସ୍ତୁତି ସାମଗ୍ରୀ ଯୋଗାଇ ଦିଆଯାଏ। ରାୟଗଡ଼ା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।